ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ଝରଣାଟିଏ ଥାଏ। ସେହି ଝରଣାକୁ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ପାଣି ପିଇବାକୁ ଆସିଥାନ୍ତି। ଠିକ୍ ସେଇ ଝରଣା ପାଖରେ ଗୋଟିଏ ଝଙ୍କାଳିଆ ବରଗଛଟିଏ ଥାଏ। ସେହି ବରଗଛ ପାଖରେ ପ୍ରତ୍ୟେକ ଦିନ ଗୋଟିଏ ଅଳସୁଆ ବିଲୁଆ ଆସି ସେଠାରେ ସମସ୍ତ ପଶୁପକ୍ଷୀକୁ ଦେଖୁଥାଏ। ସେ ମନେ ମନେ ଭାବୁଥାଏ, ଯଦି ଏଠାକୁ ବାଘ ଆସିଥାନ୍ତା ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଏ ଡଉଲ ଡଉଲ ଛେଳି ଆଉ ଚଢ଼େଇମାନଙ୍କୁ ଖାଇଥାନ୍ତା, ସେଥିରେ ମୋତେ ବି କିଛି ଖାଇବାକୁ ମିଳିଯାଇଥାନ୍ତା, ମୋର ମଧ୍ୟ ପେଟ ପୂଜା ହୋଇଯାଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ଯେ କ'ଣ କରିବା, ଏଠାକୁ ତ ବାଘ ଆସୁନି। ବାଘକୁ ଯାଇ ଡାକି ଆଣିଲେ ହୁଅନ୍ତା ବୋଧେ। ମୋତେ ଲାଗୁଛି ମୁଁ ହିଁ ନିଜେ ଯାଇକି ଡାକି ଆଣିବାକୁ ପଡ଼ିବ, ନହେଲେ ମୋତେ ତ କିଛି ଖାଇବାକୁ ହିଁ ମିଳିବନି। ଯାଉଛି, ବାଘ କେଉଁଠି ଥିବ ଯାଇକି ତାକୁ ଖୋଜିକି ଆଣିବି। ଆଉ ତାକୁ ଏଇସବୁ କଥା ଯଦି ମୁଁ କହିବି ତାହେଲେ ତା ପାଟିରୁ ମଧ୍ୟ ଲାଳ ବାହାରିବ, ସେ ନିଶ୍ଚୟ ଆସିବ। ସେ ଯଦି ଏଠାରେ ଶିକାର କରିବ ତାହେଲେ ମୋତେ ବି ଖାଇବାକୁ କିଛି ମିଳିଯିବ। ମୁଁ ଯାଏ ବାଘକୁ ଡାକି ଆଣେ। ଏମିତି କହି ବିଲୁଆ ବାଘକୁ ଡାକିବାକୁ ଚାଲିଗଲା। ବାଘ ଶିକାର କରିବ ଆଉ ବିଲୁଆ ଖାଇବ, ଏହି ଲୋଭରେ ବିଲୁଆ ବାଘକୁ ଖୋଜିବାରେ ବଣରେ ଲାଗିଲା। ବଣରେ ଖୋଜୁ ଖୋଜୁ ଆଗରେ ଗୋଟିଏ ବଡ଼ ଗୁମ୍ଫା ପଡ଼ିଲା। ଏହି ଗୁମ୍ଫାଟି ବାଘର ଥିଲା। ତେଣୁ ବିଲୁଆ ବହୁତ ଖୁସି ହୋଇ ଗୁମ୍ଫା ଆଡ଼କୁ ଚାଲିଲା। ଏମିତି ଧୀରେ ଧୀରେ ହୋଇ ଗୁମ୍ଫା ଭିତରକୁ ପଶିଗଲା। ସେଠାରେ ବାଘକୁ ଦେଖି ବିଲୁଆ ପ୍ରଣାମ କଲା। କ'ଣ ହେଇଛି କିରେ ବିଲୁଆ, ଆଜି କ'ଣ ତୁ ଏଠି? ବାଘ ମହାରାଜ, ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ଆପଣଙ୍କର ଆଜ୍ଞା ହୁଏ ତାହେଲେ ମୁଁ ଆପଣଙ୍କୁ କହିବି। ହଉ, ତୋର ଯାହା କହିବାର ଅଛି କହ। ମହାରାଜ, ଆପଣ ତ ଏହି ଜଙ୍ଗଲର ରାଜା, ତାହେଲେ ଆପଣଙ୍କ କଥା ତ କେଉଁମାନେ ଶୁଣୁନାହାନ୍ତି। ଆପଣ କ'ଣ ଏଠାରେ ଏକା ରହୁଛନ୍ତି ନା ଆପଣଙ୍କ ସହିତ ଆଉ କିଏ ରହୁଛି? ନାଇଁ ରେ ବିଲୁଆ, ମୋ ସହିତ ଆଉ କିଏ ରହିବ? ମୁଁ ଏଠାରେ ଏକଲା ହିଁ ରହୁଛି। ମହାରାଜ, ଆପଣ ପାଇଁ ଗୋଟିଏ ଖୁସି ଖବର ଅଛି। ଆପଣଙ୍କୁ ବହୁତ ଗୁଡ଼ିଏ ଖାଇବା ମିଳିବ। ମୁଁ ଗୋଟିଏ ଜାଗାରେ ରହୁଛି, ସେଇ ଜାଗାରେ ଗୋଟିଏ ଝରଣା ଅଛି। ସେଇ ଝରଣାକୁ ବହୁତ ଗୁଡ଼ିଏ ପଶୁପକ୍ଷୀ ପାଣି ପିଇବାକୁ ଆସିଥାନ୍ତି। ଆପଣ ଯଦି ଚାହିଁବେ ତାହେଲେ ସେଇ ଜାଗାରେ ଯାଇ ଆରାମସେ ଶିକାର କରିପାରିବେ, ଆଉ ଆପଣଙ୍କ ପେଟ ସବୁଦିନ ଭରି ହୋଇ ରହିବ। ଆପଣ ଯଦି ଚାହିଁବେ ତାହେଲେ ମୋ ସହିତ ଆସିପାରନ୍ତି, ଆଉ ସେଠାରେ ଭରପୁର ଖାଇବେ। ତ ଡେରି କରନ୍ତୁ ନାହିଁ, ଚାଲନ୍ତୁ ଦୁହେଁ ମିଶିକି ଶିକାର କରିବା ଆଉ ସେଠାରେ ମିଶି ଖାଇବା। ମୁଁ ତ ଏମିତି ହିଁ ଚାହୁଁଥିଲି, କୋଉଠୁ ଟିକେ ଶିକାର ମିଳିବ ତାହେଲେ ମୁଁ ଖାଇବି। ବହୁତ ଦିନ ହେଲା ଭୋକରେ ଅଛି। ଏମିତି କହି ଦୁଇ ଜଣ ଗୁଫାରୁ ବାହାରି ଝରଣା ପାଖକୁ ଗଲେ। ବାଘ ଓ ବିଲୁଆ ଦୁଇ ଜଣ ଝରଣା ପାଖକୁ ଆସିଲେ। ବାଘ ସେଠାରେ ଛେଳିଗୁଡ଼ିକୁ ଦେଖି ବହୁତ ଖୁସି ହୋଇଗଲା। ବିଲୁଆ, ତୁ ମୋତେ ଏଠିକି ଡାକି ବହୁତ ଖୁସି କରିଦେଇଛୁ। ମହାରାଜ, ମୁଁ ତ ଜାଣିଥିଲି ଆପଣ ନିଶ୍ଚୟ ଖୁସି ହେବେ, ହେଲେ ମୋର ଗୋଟେ କାମ ଅଛି। ତୋର କି କାମ ବିଲୁଆ, କହ। ମହାରାଜ, କିଛି କହିବା ଦରକାର ନାହିଁ, ଖାଲି ଆପଣ ଯାହା ଶିକାର କରିବେ ମୋତେ ସେଥିରୁ ଟିକେ ମିଳିଗଲେ ଭଲ ହୁଅନ୍ତା। ତୁ ଚିନ୍ତା କରନା ବିଲୁଆ, ତୋତେ ନିଶ୍ଚୟ ମିଳିବ। ମୁଁ ଯାହା ଶିକାର କରିବି ତାଇଁଥିରୁ ଅଳ୍ପ ତୋତେ ଦେବି ଖାଇବାକୁ। ଖୁସି ତ? ଖୁସି? ହଁ ମହାରାଜ। ଦୁଇ ଜଣ ମିଶି ଗୋଟିଏ ଛେଳିକୁ ଧରି ନେଲେ। ସେଇ ଛେଳିକୁ ଆଣି କାଟିଲେ। କାଟିଲା ପରେ ଗରମ ପାଣିରେ ତାହାକୁ ସିଝାଇଲେ। ସିଝାଇକି ଦୁଇ ଜଣ ଖାଇବେ ବୋଲି ବସିଲେ। କିଛି ସମୟ ପରେ ମାଂସ ଗରମ ହୋଇଗଲା। ଗରମ ହେଲା ପରେ ଦୁଇ ଜଣ ମିଶି ଆରାମସେ ଖାଇଲେ। ମନେ ମନେ ଭାବିଲେ ଆମେ ପ୍ରତ୍ୟେକ ଦିନ ଏହିପରି ଖାଇବା। ବାଘ ଓ ବିଲୁଆ ତା ପରଦିନ ସକାଳୁ ସକାଳୁ ଝରଣା ପାଖରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେଇଠାରେ ଯେଉଁ ପକ୍ଷୀ ପଶୁ ଆସିଲେ ତାକୁ ଧରିକି ଚାଲିଗଲେ। ପୁଣି ଥରେ ରୋଷେଇ ଆରମ୍ଭ କରିଦେଲେ। ଦୁଇ ଜଣ ଏମିତି ପ୍ରତ୍ୟେକ ଦିନ ଝରଣା ପାଖରୁ କିଛି ନା କିଛି ଶିକାର ଧରି ଆସିଥାନ୍ତି। ଏମିତି ବହୁତ ଦିନ ବିତିଗଲା। ଧୀରେ ଧୀରେ ବାଘ ଓ ବିଲୁଆର କଥା ଜଙ୍ଗଲର ସବୁ ପଶୁପକ୍ଷୀମାନେ ଜାଣିଗଲେ। କିଛି ଦିନ ପରେ ଦୁଇ ଜଣକୁ ଆଉ ଟୋଟାଲି ମଧ୍ୟ ଶିକାର ମିଳିଲାନି। କୌଣସି ପଶୁ ପକ୍ଷୀ ସେଇ ଝରଣା ପାଖକୁ ଆଉ ଆସିଲେ ନାହିଁ। ବସି ବସି 4ରୁ 5 ଦିନ, 5ରୁ 6 ଦିନ, 6ରୁ ଗୋଟେ ମାସ କାଳ ଜଗିଲେ ସେ ଜାଗାରେ, କିନ୍ତୁ କୌଣସି ପଶୁପକ୍ଷୀ ଆଉ ଆସିଲେ ନାହିଁ ସେ ଜାଗାକୁ। ଆରେ ବିଲୁଆ, ଏଇ ଜାଗାକୁ ତ ଆଉ କୌଣସି ପଶୁପକ୍ଷୀ ଆସୁନାହାନ୍ତି। ମୋତେ ବସି ବସି ବିରକ୍ତ ଲାଗିଲାଣି। ମୋତେ ଏଠାରେ ଖାଇବାକୁ ଆଉ ମିଳୁନାହିଁ। ଏଥର ମୁଁ ମୋ ଘରକୁ ଚାଲିଯିବି। ସେଇଠାରେ ପଶୁପକ୍ଷୀ ଖୋଜି ଖାଇବି। ମୁଁ ଏଥର ଏଇ ଝରଣା ଛାଡ଼ି ଚାଲିଯାଉଛି। ତୁ ଯାହା କରୁଛୁ କର, ମୁଁ ଯାଉଛି। ଏମିତି କହି ବାଘ ସେଠାରୁ ଚାଲିଗଲା। ଏହାପରେ ବିଲୁଆ ସେହି ଜାଗାରେ କିଛି ଦିନ ଅପେକ୍ଷା କଲା, କିନ୍ତୁ କୌଣସି ପଶୁପକ୍ଷୀ ଆସିଲେ ନାହିଁ। ଅଳସୁଆ ବିଲୁଆ ଏମିତି ଭୋକରେ ରହି ରହି ମରିଗଲା।